ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଲୁକ୍ଟା କେମିତି ଦେଖାଉଛି ଆପଣମାନେ କହିଲେ? ଓକେ ଚାଲନ୍ତୁ। ଆଜି ଏତେ ଖୁସି କ'ଣ ପାଇଁ? ଏଇଥିରେ ଆମେ ଯାଉଛୁ ଆଜି ମଟନ୍ ଆଣିବା ପାଇଁ। ସେଇଥିପାଇଁ ମନରେ ଖୁସି ଭରି ରହିଛି। ଚାଲନ୍ତୁ ଯିବା, ଆଜି ମଟନ୍ ଟିକେ ଖାଇବା। ଏଇ ଆସିଲା ଗୋଟା ଛେଳି। ଏଇଚୁଆଲି ଆମେ ଯେଉଁ ଛେଳିଟାକୁ କହିଲୁ ସେଇ ଛେଳି କାଟିକି ଦେଲା। ଏଥିରେ ଭଲ ସିଷ୍ଟମେଟିକ୍ ଆସିଗଲା ପିଓର ମଟନ୍। ଦେଖନ୍ତୁ ପୁରା ପୁରା ପିଓର ମଟନ୍ ଯେଟା କହନ୍ତି, ଏଇଟା ସିନା ପିସ୍ ତାର ପଳେଇ ଆସିଲା। ଚାଲନ୍ତୁ ଆମେ କଷିବା ମସଲା, ପକାଇବା ମଟନ୍। ଚାଲିଲା ରେଡ଼ି। ମଟନ୍ ପକାଇଲୁ, ମଟନ୍ ହେଲା ରେଡ଼ି। ପତ୍ର ପଡ଼ିଲା, ପତ୍ର ହେଲା ରେଡ଼ି। ମଟନ୍ ଆଡ଼କୁ ଯିବା ମାଡ଼ି। ଚାଲ, ବହୁତ ଟେଷ୍ଟ ହେଇଛି। ଆକ୍ଚୁଆଲି ଖାଇକି ଦେଖିବା, ବହୁତ ଟେଷ୍ଟ ହେଇଛି।